ଧଳା ଛତ୍ରୀ ଦେଖାଯାଉଛି। ମା ସେଠି ଛିଡ଼ା ହୋଇଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏଠି ମଧ୍ୟସ୍ଥତା କରିବା ପାଇଁ ମହାଜନ ସେବକମାନେ ଦେଖନ୍ତୁ ତୋଳି ଧରିଲେଣି ମାଙ୍କୁ। ଏଇଠି ଚତୁଶ୍ଚକ୍ଷୁର ମିଳନ ହେବ ଚାହିଁଛନ୍ତି। ପଦ୍ମନେତ୍ରକୁ ମେଲେଇ ଦେଇ ସୂର୍ଯ୍ୟଚନ୍ଦ୍ର ବେନି ନୟନରେ ପ୍ରଭୁ ଚାହିଁଛନ୍ତି। ମାଙ୍କର ସେଇ ନେତ୍ରରେ ପଦ୍ମାକ୍ଷୀ ପଦ୍ମ ସମ୍ଭବେ, ସେ ମଧ୍ୟ ପଦ୍ମନେତ୍ରକୁ ଦେଖେଇ ବିକଚ ରାଜୀବ ନେତ୍ରରେ ମାଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କର ନେତ୍ର, ସେ ଉଦ୍ଦେଶ୍ୟରେ ମାଙ୍କର ନେତ୍ର। ଦୁଇ ଜଣଙ୍କର ମିଳନ ଭିତରେ ମା କହୁଛି, ସବୁ ଲୁହ ପିଇ ମୁଁ ଏବେ ତୁମ ପ୍ରତୀକ୍ଷାରେ, ଖୁବ୍ କଷ୍ଟ ହେବ ଜାଣେ କଂସା କବାଟ କିଳିଦେବା ପାଇଁ, ମୁହଁ ଫଣ ଫଣ କରି ତୁମ ବାଟ ଓଗାଳିବା, ତଥାପି ମୋତେ କରିବାକୁ ହେବ। ଜଗତ ଜାଣୁ, ଜଗତ ଜାଣୁ, ତମେ ଯାହା କରିଛ ଠିକ୍ କରିନ। ମୁଁ ଆଜି ଏ ବଡ଼ଦାଣ୍ଡରେ, ମୁଁ ଏ ଘରର ପାଟବଧୂ, ମୁଁ ଏ ଘରର କୁଳବଧୂ, ମୁଁ କାହିଁକି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି, ତମ ପାଖରେ କାହିଁକି ଆସି ଚତୁଶ୍ଚକ୍ଷୁର ମିଳନ କରିଥାନ୍ତି। ହୃଦୟର ଅନ୍ତତଃ ସେତିକି କୋହ ଅଛି, ମନ ଭିତରେ ସେତିକି ଦୁଃଖ ଅଛି, ଅଭିମାନର ଅଭିମାନିନୀ ସାଜିକିରି ମୁଁ ଆଜି ଆସିଛି। ଜଗତ ଦେଖୁ ଏ କଥା, ଜଗତ ଜାଣୁ, ଦାମ୍ପତ୍ୟ ଜୀବନର ଅର୍ଥ ତମେ କିଛି ବୁଝିନ ବୋଲି, ଏ ଜଗତ ତମକୁ ଦାମ୍ପତ୍ୟ ଜୀବନର ଯେଉଁ ଭ୍ରାନ୍ତି ଦେଇଛି, ସେ ଭ୍ରାନ୍ତିରେ ତମେ ଉଦ୍ଭ୍ରାନ୍ତ ସାଜିଛ। କେଉଁଠିକି ଯାଇଥିଲ, କେଉଁଠିକି ଯାଇଥିଲ, ଏଠି ଏଠି କ'ଣ ତମ ମନ ରୁଚିଲାନି ଯେ ଚାଲି ଯାଇଥିଲ ସେଠିକି? ଏକଥା ଜଗତ ବି କହୁଛି, ମୋ କଥା ଏକଥା ବି ମୋ କାନରେ ପଡ଼ୁଛି। ଦୁଇଟି ଭାରିଯା ଘରେ ଥାଉ ଥାଉ ଆନ ଭାରିଯାକୁ ଝୁରୁଛି, ଦୁଇଟି ଭାରିଯା ଘରେ ଥାଉ ଥାଉ ଆନ ଭାରିଯାକୁ ଝୁରୁଛି। ରାଧା ଭାରିଯାକୁ ଦେଖିବା ପାଇଁକି ଗୁଣ୍ଡିଚା ବାଡ଼ିକି ଯାଇଛି, ଏକଥା ବି ଲୋକେ କୁହାକୁହି ହେଉଛନ୍ତି, ଇଏ ବି ମୋ କାନରେ ପଡ଼ିଛି। ଆଉ ସେଇ କାନରେ ପଡ଼ିଥିବା କଥାକୁ ସବୁ ସହି ସହି ଲୁହର ଲୋତକର ଧାରାକୁ ପିଇ ପିଇ ମୁଁ ଆଜି ଗୋବିନ୍ଦାଙ୍ଗ ବିହାରିଣୀ ବଡ଼ଦାଣ୍ଡରେ ଠିଆ ହୋଇଛି, ସମ୍ରତାର ପ୍ରତୀକ ସ୍ୱରୂପ। ହେ ମା, ହେ ଜଗତ ଜନନୀ, କୃପାମୟୀ ବାତ୍ସଲ୍ୟମୟୀ, ତୋରି ଚରଣାର ବିନ୍ଦ ତଳେ ଶତକୋଟି ପ୍ରଣାମ ଜ୍ଞାପନ ପୂର୍ବକ ମା, ନଜାନାମି ତବ ଯୋଗ୍ୟ ପୂଜା, ତୋ ପୂଜାର ଅର୍ଥ ମା ଜାଣିନି, ଅପରାଧ ସହସ୍ରାଣି କ୍ରିୟନ୍ତେ ଅହର ନିସଙ୍ଗ ମୟା, ଦାସୋୟା ମିତିମାଙ୍ଗ ମତ୍ୱା କ୍ଷମସ୍ୱ ପରମେଶ୍ୱରୀ, ଆବାହନ ନଜାନାମି ନଜାନାମି ବିସର୍ଜନ, ପୂଜାଂଶୈବ ନଜାନାମି କ୍ଷମତାଂ ପରମେଶ୍ୱରୀ, ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ, ଯତ୍ପୂଜିତଂ ମୟା ଦେବୀ ପରିପୂର୍ଣ୍ଣଂ ତଦାସ୍ତୁମେ, ପରିପୂର୍ଣ୍ଣଂ ତଦାସ୍ତୁମେ। ଦେଖନ୍ତୁ ଚତୁଶ୍ଚକ୍ଷୁର ମିଳନ ଭିତରେ କେମିତି ଛିଡ଼ା ହୋଇଛନ୍ତି ଇଏ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, ଉତ୍ତୋଳିତ କରିଛନ୍ତି ମାଙ୍କୁ, ଦେଖେଇ ଦେଉଛନ୍ତି, ମା ଦେଖ ଦେଖ, ଏ ହେଉଛି ମୋ ପ୍ରଭୁଙ୍କର ପ୍ରଭୁତ୍ୱ, ଆଉ ସେଇ ପ୍ରଭୁତ୍ୱ ଭିତରେ ମୁଁ ମଧ୍ୟସ୍ଥତା କରୁଛି ମା, ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଉଛି, ଫେରିଯିବେ ଫେରିଯିବେ, ତୁମ ଘରକୁ ଫେରିବେ ତୁମ ପ୍ରାଣନାଥ, ତୁମର ପ୍ରାଣର ପ୍ରିୟ ଦେବତା, ଇଏ ସକଳ ଜଗତର ବାଞ୍ଛିତ ଦେବତା, ଉତ୍କଣ୍ଠିତ ଠାକୁର, ଅକୃତକର୍ତ୍ତା ଅମୃତମନ୍ତା, ଅଦୃଷ୍ଟଦ୍ରଷ୍ଟା ଅସରଣ ଶରଣ, ଅଘଟନ ଘଟନ ପଟିଅସି ସର୍ବକାରଣ କାରଣ, ଜଗଦୀଶ୍ୱର ଜଗଦାଧାର ଆନନ୍ଦକନ୍ଦ ସଚିଦାନନ୍ଦ, ଇଏ ଚିନ୍ମୟ ଘନ ଅସରଣ ଶରଣ ପଦ୍ମ ପଲାଶ ଲୋଚନ ମା, ଫେରିଯିବେ ତୁମ ପାଖକୁ, ବ୍ୟସ୍ତ ହୁଅ ନା। ହେ ସିନ୍ଧୁରାଜ ଜେମା, ପ୍ରତିଶ୍ରୁତିର ପ୍ରତିବନ୍ଧକ ଭିତରେ ମୁଁ ବନ୍ଧା ପଡ଼ୁଛି, ଏ ଜଗତର ଉତ୍କଣ୍ଠିତ ଠାକୁରଙ୍କୁ ନେଇ ଆପଣଙ୍କ ପାଖରେ ପହଞ୍ଚେଇ ଦେବାର ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି। ତଥାପି ମା କହୁଛି, ଖୁବ୍ କଷ୍ଟ ହେଲାଣି ମୋତେ, ଏକଥା ବି ତମେ ଜାଣିଥାଅ, କଂସା କବାଟକୁ କିଳିଦେଲା ବେଳେ, ମୁହଁ ଫଣ ଫଣ କରି ତୁମ ବାଟ ଓଗାଳିବା ବେଳେ, ଇଏ ବଡ଼ଦାଣ୍ଡରେ ଛିଡ଼ା ହୋଇ ସକଳ ଜନମାନସ ଆଗରେ କୁଳବଧୂ ମୁଁ, ଆସିଗଲା ଆଜ୍ଞାମାଳ, ଇଏ ହେଉଛନ୍ତି ପତି ମହାପାତ୍ରେ, ଅଧର ଚୁମ୍ବିତ ଆଜ୍ଞାମାଳ ଆଣି ଦେଇଛନ୍ତି ମା, ଆଜ୍ଞାମାଳ ଗ୍ରହଣ କରନ୍ତୁ ଗ୍ରହଣ କରନ୍ତୁ। ତଥାପି ମା କହୁଛି, ମୋତେ କରିବାକୁ ହେବ, ଜଗତ ଜାଣୁ, ତମେ ଯାହା କରିଛ ଠିକ୍ କରିନ, ସବୁପରେ ତମେ ଆସିବ, ସବୁପରେ ତମେ ଆସିବ। ଏମିତି ଆଜ୍ଞାମାଳ ଦେଇ ଅନେକ କଥା କହି ଅନେକ ଭାବର ଭାବାନ୍ତର ଭିତରେ ମନ ମୋର କିଣିନେବ। ହେ ମାୟାଧର, ତମ ମାୟାକୁ କିଏ ବା ଜାଣିଛି, ଜଗତ ଜାଣିଛି, ତମେ ମାୟାଧର, ତମ ମାୟାରେ ସମସ୍ତେ ବସ। ତେଣୁ ମାୟାଧର ଆଜି ତମ ମାୟାର ଇଙ୍ଗିତର ମାୟାର ହସକୁ ଦେଖେଇ ମଧ୍ୟସ୍ଥତା କରେଇ ମୁଁ ଆଜି ଫେରିଯାଉଛି ସତ, ସବୁପରେ ତୁମେ ଆସିବ, ମୁଁ ନଈଟିଏ ହେଇ ମିଶିଯିବି ତୁମ ପ୍ରେମ ମହୋଦଧିରେ, ଏକଥା ବେଶ ଭଲ କରି ତୁମେ ଜାଣିଛ। ଆଉ ସେଇ ଭାବନାର ଭାବଧାରା ଭିତରେ ଇଏ ଦିନର ପ୍ରତୀକ୍ଷା ମୋତେ ଭାରି ବାଧୁଛି ପ୍ରଭୁ, ଭାରି ବାଧୁଛି। ହଉ ଠିକ୍ ଅଛି, ଯଦି ଆଜି ଆଜ୍ଞାମାଳ ଦେଇ ଫେରେଇ ଦେଉଛ, ହେ ଉଦୟଗିରି ସୁପେତ, ହେ ଭାସ୍କର ପଦ୍ମହସ୍ତ, ହେ ନିଖିଳ ଭୁବନ ନେତ୍ର, ହେ ରତ୍ନ ରତ୍ନ ମପେୟମ୍, ତମରି କଥାକୁ ମାନି ମୁଁ ଆଜି ହୁଏତ ଫେରିଯାଉଛି। ସକଳ ଦେବଗଣ ସାକ୍ଷୀ, ପ୍ରଜାକୁଳ ସାକ୍ଷୀ, ରଜା ସାକ୍ଷୀ, ସମସ୍ତଙ୍କୁ ସାକ୍ଷୀ ରଖି ଫେରିଗଲା ବେଳେ, ହେ ରତ୍ନ ସିଂହାସନ ମୌଢ଼ମଣି, ହେ କରୁଣା ସରିତର ଭାବଧାରାର ଭାବରକ୍ଷକ, ହେ ଶରଣ ରକ୍ଷକ ଚିନ୍ତାମଣି, ଭବ ଜଳବ୍ଧିରେ ତୁମରି ଚରଣାର ବିନ୍ଦ ତଳେ ଶରଣ ନେଲାବେଳେ,
ସେଇ ଯେଉଁ ଭାବଧାରାର ଭାବନା ଭିତରେ ମୁଁ ହୁଏତ ତୁମକୁ ବିଶ୍ୱାସ କରିଛି ପ୍ରଭୁ, ଆଉ ସେଇ ବିଶ୍ୱାସର ବୈତରଣୀ ଭିତରେ ଆମର ଏଇ ଦାମ୍ପତ୍ୟ ଜୀବନର ବିଶ୍ୱାସର ବାର୍ତ୍ତା ଜଗତକୁ ଏତିକି ବାର୍ତ୍ତା ଦେଉ, ଏ ଜଗତ ଦାମ୍ପତ୍ୟ ଜୀବନରେ ଅବିଶ୍ୱାସତା ଖେଳି ନଯାଉ, ସେଇ ବିଶ୍ୱାସର ବାତାବର୍ତ୍ତ ଭିତରେ ତୁମେ ବିଶ୍ୱାସୀ ହୁଅ, ଆଉ ସେଇ ବିଶ୍ୱାସର ବାତାବର୍ତ୍ତ ଭିତରେ ଏଇ ଦାମ୍ପତ୍ୟ ଜୀବନ ସମାହିତ ହେଉ, ଆଉ ସେଇ ସମାହିତ ଦାମ୍ପତ୍ୟ ଜୀବନକୁ ଯାହା ହୁଏତ ସକଳ ଜନମାନସର ଚିନ୍ତାଧାରା କହିଛି, ଅଜାଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ବେଗଡ଼ମ୍ ବରୁ ଦାମ୍ପତ୍ୟ କଳହ ଶୈବ ବହୁ ଆଡ଼ମ୍ବରୀ ଲଘୁକ୍ରିୟା। ଯଦି ବି ଆଜି ଆଡ଼ମ୍ବରପୂର୍ଣ୍ଣ ହେଇଛି, ଏ ଆଡ଼ମ୍ବର ଯେ ସକଳ ଲଘୁକ୍ରିୟାରେ ପରିଣତ ହେଇ ସମାହିତ ହେବ ଏକଥା ବି ମୁଁ ଜାଣିଛି, ତଥାପି ପ୍ରଭୁ ତୁମକୁ ଅପେକ୍ଷା କରିଛି, କେମିତି ଆସିବ, କେବେ ଫେରିବ, କେଉଁଦିନ ଆସିବ, କଇଁଠାଳ ନ ଫିଟେଇ ତୁମେ ଯେତେବେଳେ ଚାଲିଯାଇଛ ଦୀର୍ଘ ଗୋଟାଏ ମାସର ଅପେକ୍ଷା ପ୍ରତୀକ୍ଷା ଭିତରେ, ମୁଁ ଅନେଇ ବସିଛି ସଜଳ ଅଜଳ ନୟନ ଭିତରେ, ସେ ସଜଳ କଜଳ ନୟନ ଭିତରେ ମୁଁ ଯେତେବେଳେ ତୁମକୁ ଚାହିଁଛି ପ୍ରଭୁ, ତୁମେ ଆସିବ ଆସିବ ବୋଲି ତ କଥା ଦେଉଛ, ସେ ପ୍ରତୀକ୍ଷାର ଅନ୍ତ ଘଟାଇ ଯଦି କାଲି ସକାଳେ ପହଞ୍ଚି ଯାଆନ୍ତ, ତେବେ ହୁଏତ ମନ ମୋର ଆନନ୍ଦରେ ଭରିଯାଆନ୍ତା, ତଥାପି ତୁମେ ଲୀଳାଖେଳା କରିବ ଏକଥା ମୁଁ ଜାଣେ, ତୁମେ ହେଉଛ ମାୟାଧର, ମାୟା ତୁମର ସାକ୍ଷୀ, ସେଇଥିପାଇଁ ତ ତୁମେ କହିଛ, ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା, ନମସ୍ତସ୍ୟ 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 ନମନ ନମ। ତଥାପି ପ୍ରଭୁ ମୁଁ ତୁମ ଉପରେ ଭରସା ରଖିଛି, ତୁମ ଧର୍ମପତ୍ନୀ ମୁଁ ଗୋବିନ୍ଦାଙ୍ଗ ବିହାରିଣୀ, ମୁଁ ହେଉଛି ସିନ୍ଧୁ ରାଜଦେମା, ମୋ ବାପା ମୋତେ ସମ୍ଭ୍ରମତା ଶିଖେଇଛନ୍ତି, ମୋ ବାପା ମୋତେ ଶିଷ୍ଟାଚାର ଶିଖେଇଛନ୍ତି, ସେଇ ଶିଷ୍ଟାଚାର ସମ୍ଭ୍ରମତାକୁ ଆଖି ଆଗରେ ରଖି ମୁଁ ଆଜି ହୁଏତ ଫେରିଯାଉଛି ବଡ଼ଦାଣ୍ଡରୁ ପ୍ରଭୁ, କିନ୍ତୁ ହୃଦୟ ଭିତରେ ଅନନ୍ତ କୋହକୁ ଚାପି ରଖିଛି, ମନ ଭିତରେ ଦୁଃଖ ଅଛି, ଆଉ ସେ ଦୁଃଖର ନିରାଜନା କରିବା ପାଇଁ ତୁମକୁ ଅପେକ୍ଷା କରିବାର ଯେଉଁ ଭାବଧାରା, ଏ ଦିନ ଯେତିକି ଯେତିକି ଗଡ଼ି ଗଡ଼ି ଯାଉଛି, ଅପେକ୍ଷା ମୋର ସେତିକି ସେତିକି ମୋତେ ବାଧୁଛି, କେହି ଏମିତି କରେନି ପ୍ରଭୁ, ତୁମେ ଯାହା କରିଛ ଭାଇ ଭଉଣୀକି ନେଲ, ସେଥିରେ ମୋର କୌଣସି ଆପତ୍ତି ନଥିଲା, ମୋତେ ସାଙ୍ଗରେ ନେଇଥିଲେ ତୁମର କିଛି କ୍ଷତି ହୋଇଯାଇନଥାନ୍ତା, ତଥାପି ତୁମେ ମୋତେ ଥରଟେ ପଚାରିଲନି କେଉଁଠିକି ଗଲ, ସେ କଥା ବି ଠିକଣା ବତେଇଲନି, ତୁମ ଠିକଣା ଖୋଜି ଖୋଜି ହୁଏତ ମୁଁ ଯାଇଥିଲି, ତୁମେ କିନ୍ତୁ ମୋ ପାଖକୁ ଥରେ ମାତ୍ର ସନ୍ଦେଶ ଦେଇନଥିଲ, ଏତେ ବଡ଼ ଦେଉଳ ଭିତରେ ଏକା ଏକା ରହି ପ୍ରଭୁ ତୁମକୁ କେବଳ ଖୋଜିଛି, ତୁମ ସାନ୍ନିଧ୍ୟ ପାଇବା ପାଇଁ ମନ ମୋର ଆବେଗରେ ଭରିଯାଇଛି।